ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ମୁଁ ଆସିଯାଇଛି ମୋର ମିନି ବ୍ଲଗ୍ ସହିତ। ଆଶା କରୁଛି ମୋ ବ୍ଲଗ୍ଟିକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ ଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରିନେବେ। ତ ମୁଁ ଆଜି ଫିଟଫାଡ଼ି ବାହାରିଲି ସୁନାକଣିଆ, କାରଣ ଆଜି ସୁନାକଣିଆରେ ବହୁତ ବଡ଼ ମାର୍କେଟ ବସେ। ଆଜି ହେଉଛି ବୁଧବାର। ବୁଧବାର ଦିନ ସେଠି ହାଟ ବସେ, ଯାହାକୁ ବୁଧବାର ହାଟ ବୋଲି କୁହାଯାଏ। ତ ପ୍ରଥମେ ମୁଁ ସ୍ୱାମୀଙ୍କୁ କହିଲି, ମୋତେ ଟିକେ ନେଇ ଚାଲ। ତ ସ୍ୱାମୀ ହାଟକୁ ଯିବେ ନାହିଁ, କାରଣ ତାଙ୍କର ଆଜି ବହୁତ କାମ ଅଛି। ସିଏ ମୋତେ ହାଟ ବାହାରେ ଛାଡ଼ି ରଖିବେ। ହାଟ ବାହାରେ ଶାଶୁ ମା ମୋତେ ଅପେକ୍ଷା କରିଛନ୍ତି। ମୁଁ ହାଟକୁ ପହଞ୍ଚିଗଲେ ଶାଶୁ ବୋହୂ ଦୁହେଁ ମିଶି ହାଟ ଭିତରକୁ ଯିବା। ଆମକୁ ହାଟକୁ ପହଞ୍ଚିବାରେ ମିନିମମ୍ 5-6 ମିନିଟ୍ ଲାଗିଗଲା। ଏଇ ଦେଖନ୍ତୁ, ମୁଁ ଅଗରୱାଲା କ୍ରସ୍ କଲି, ତାପରେ ଜଷ୍ଟ ଟିକେ ପରେ ମୁଁ ହାଟକୁ ପହଞ୍ଚିଯିବି। ସେଠି ହାଟକୁ ପହଞ୍ଚି ଯାଇ ମୁଁ ଶାଶୁଙ୍କୁ ଭେଟିଲି। ଶାଶୁ ଆଉ ମୁଁ ଦୁହେଁ ମିଶି ହାଟକୁ ପ୍ରବେଶ କଲେ। ଫାଇନାଲି ଆମେ ପ୍ରବେଶ କରିଯାଇଛେ ହାଟକୁ। ତ ମୁଁ ଶାଶୁଙ୍କ ପଛେ ପଛେ ଚାଲିଛି, ଶାଶୁ ମା ମୋର ଆଗେ ଆଗେ ଚାଲିଛନ୍ତି, କାରଣ ମୋତେ ହାଟ ବିଷୟରେ କିଛି ଜଣା ନାହିଁ। ତ ଏବେ ଆମେ ପ୍ରଥମେ ଲୁଗା ଦୋକାନକୁ ଯିବା, କାରଣ ଶାଶୁଙ୍କୁ ସେଠି କିଛି କିଣିବାର ଅଛି ଲୁଗା ଦୋକାନରେ। ତ ଆମେ ଲୁଗା ଦୋକାନକୁ ପ୍ରଥମେ ଯିବା। ଏଇ ଦେଖନ୍ତୁ, ଫାଇନାଲି ଏବେ ଆମେ ଲୁଗା ଦୋକାନରେ ପହଞ୍ଚିଗଲେ। ଏଠି ଭାଇମାନେ ବହୁତ ଦାମରେ ବିକୁଛନ୍ତି, କିନ୍ତୁ ଆପଣଙ୍କୁ ଦର ମାନେ କାଟିବାର ଅଛି। ସେମାନେ ଯେତେ କହୁଛନ୍ତି, ଆପଣଙ୍କୁ ମାନେ କାଟି କାଟି ଆସିବାର ଅଛି। ତ ଫାଇନାଲି ଏବେ ଆମେ ଠିକ୍ ଦର କରି ଯାହା ନେବାର ଥିଲା ଆମେ ନେଇନେଲେ। ତ ଏବେ ଆମେ ପରିବା ଦୋକାନ ସବୁ ବୁଲି ବୁଲି ଦେଖିବା, କେଉଁ ଭାଇମାନେ କେତେ ଦରରେ ବିକୁଛନ୍ତି, କିଏ କେତେ କମ୍ ଦରରେ ବିକୁଛି। ଏସବୁ ବୁଲି ବୁଲି ଦେଖିଲା ପରେ ଆମକୁ ଯାହା ଯାହା ଦରକାର ଆମେ ତାହା ସବୁ ନେଇନେଲେ। ବୁଧବାର ହାଟ ବହୁତ ବଡ଼, ହେଲେ ପୁରା ହାଟ ତ ବୁଲିବା ଆମ ପକ୍ଷେ ସମ୍ଭବ ନୁହେଁ। ତ ଯାହା ଯାହା ଆମକୁ ଦରକାର ଥିଲା ଆମେ ତାହା ତାହା ନେଇ ସଙ୍ଗେ ସଙ୍ଗେ ଘରକୁ ବାହାରି ଯିବା, କାରଣ ରାତି ପାହିଲେ ଗୁରୁବାର, ତ ଆମକୁ ବହୁତ କାମ କରିବାର ଅଛି। ତ ଆମେ ସବୁ ଯାହା ଯାହା ଦରକାର ଥିଲା ହାଟରେ ସବୁ ନେଇନେଲେ। ଏଇ ଦେଖିପାରୁଥିବେ। ତ ତାପରେ ଆମେ ଜଲ୍ଦି ଜଲ୍ଦି ହାଟରୁ ବାହାରି ଯିବା, କାରଣ ସନ୍ଧ୍ୟା ହେବାକୁ ଆସିଲାଣି। ଆମେ ଯାଇଥିଲେ ଏଇ ଗୋଟେ ଦୁଇଟା ସମୟରେ। ତ ଫାଇନାଲି ଏବେ ଆମେ ହାଟ ବାହାରକୁ ବାହାରିଗଲେ। ଶାଶୁ ମା ମୋତେ ସାଇକେଲରେ ଘରକୁ ନେଇକି ଯାଉଛନ୍ତି। ମୋତେ ତାଙ୍କୁ ନେବାର ଥିଲା, ବଟ୍ ସିଏ ମୋତେ ନେଇକି ଯାଉଛନ୍ତି। ତ ଫାଇନାଲି ମୁଁ ଏବେ ଶ୍ୱଶୁରଙ୍କ ଶାଶୁ ଶ୍ୱଶୁରଙ୍କ ଘରେ ପହଞ୍ଚିଗଲି। ଏଇ ଦେଖିପାରୁଥିବେ, ଏଇଟା ହେଉଛି ମୋ ଶ୍ୱଶୁରଙ୍କ ଘର। ମୋ ଶାଶୁ ନଡ଼ିଆ ଛଡ଼ାଉଛନ୍ତି ମୋ ପାଇଁ, ଦେଲେ ମୁଁ ନେଇକି ଯିବି। ତ ଫାଇନାଲି ଏବେ ମୋତେ ଅଟୋ ମିଳିଗଲା, ଯେଉଁଥିରେ ମୁଁ ବସିକି ଜଳେଶ୍ୱର ଯାଉଛି। ଏଇ ଦେଖିପାରୁଥିବେ ଆପଣମାନେ, ଏବେ ମୁଁ ଜଷ୍ଟ ଅଗରୱାଲା କ୍ରସ୍ କରିବି, ତାପରେ ମୁଁ ଫାଇନାଲି ଜଳେଶ୍ୱରରେ ପହଞ୍ଚିଯିବି। ଏଇ ଦେଖନ୍ତୁ, ମୁଁ ପହଞ୍ଚିଗଲି। ଯଦି ଆପଣମାନଙ୍କୁ ଯଦି ମୋ ମିନି ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।